ଆଜି ଆମେ ବନେଇବା ମାଛ ବେସର। ସେଥିପାଇଁ ମୁଁ କିଛି ମାଛକୁ ଭାଜିକି ନେଇଯାଇଛି ଏବଂ ଲୁଣ, ହଳଦୀ, ପିଆଜ, ଟମାଟୋ ନେଇଯାଇଛି, ଅଦା, ରସୁଣ, ସୋରିଷ, ଜିରା, ଲଙ୍କାର ଗୋଟେ ପେଷ୍ଟ ନେଇଯାଇଛି। ଯେଉଁ କଡ଼େଇରେ ମାଛ ଭଜା ହେଇଥିଲା, ସେଇ କଡ଼େଇରେ କିଛି ତେଲ ଗରମ କରି ପିଆଜ ପକାଇଥିଲି। ପିଆଜ ଭାଜି ହେଇଗଲା ପରେ ସେଥିରେ କିଛି ଟମାଟୋ ପକାଇ ମଧ୍ୟ ଭାଜିଥିଲି। ପିଆଜ ଟମାଟୋ ଭଲରେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ, ବେସର ମସଲାକୁ ପକାଇ ଭଲ ଭାବରେ କଷିଥିଲି। ବେସର ମସଲା ବେଶୀ ସମୟ କଷିଲେ ପିତା ଲାଗେ, ସେଥିପାଇଁ ଅଳ୍ପ ସମୟ କଷିଲା ପରେ ସେଥିରେ କଟା ହେଇଥିବା ଆଳୁକୁ ପକାଇ ଭଲ ଭାବରେ ବେସର ମସଲା ସହିତ ଆଳୁକୁ ଭାଜିଥିଲି। ଆଳୁ ଏବଂ ବେସର ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଥିଲି, ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ କିଛି ପାଣି ଦେଇ ଦେଇଥିଲି ଏବଂ ତଳେ ଥିବା ବେସର ଚୋପା ଗୁଡ଼ିକୁ ବାହାରକୁ ଫିଙ୍ଗି ଦେଇଥିଲି। ଏବଂ ଆପଣ ଆପଣଙ୍କ ହିସାବରେ ଏଇଠି ପାଣି ଆଡ଼୍ କରିପାରିବେ। ମୁଁ କିଛି ପାଣି ଆଡ଼୍ କରିଥିଲି ଏବଂ ଲୁଣ, ହଳଦୀ ଏବଂ କାଶ୍ମୀରୀ ଚିଲି ଦେଇ ଢକ୍କଣ ଦେଇ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। କିଛି ସମୟ ଫୁଟି ହେଇକି ଆଳୁ ସିଝିଗଲା ପରେ ମାଛ ଭଜା ପକାଇ ଦେଇଥିଲି ଏବଂ ଧନିଆ ପତ୍ର ପକାଇ ପ୍ରସ୍ତୁତ କରିଥିଲି ଗରମା ଗରମ ମାଛ ବେସର।